ଇଏ ହେଉଛି ଘର। ସୂର୍ଯ୍ୟ ଉଇଁଲେ ଖରା ପଡ଼େ, ବର୍ଷା ହେଲେ ପାଣି ଝରେ। ଏଇ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ସୁମତି ନାୟକ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ଶିଆଳିଘାଟି ପଞ୍ଚାୟତର ଭଞ୍ଜବାଟି ଗାଁର ସୁମତି ସ୍ୱାମୀଙ୍କ ମୃତ୍ୟୁ ପରେ ଘରଟିକୁ ମରାମତି କରିପାରୁନାହାନ୍ତି। କେବଳ ସୁମତି ନୁହନ୍ତି, ଗାଁର ବେଣୁଧର ନାୟକଙ୍କ ଘର ଫୋନି ବାତ୍ୟାରେ ଭାଙ୍ଗି ଯାଇଥିଲା। ଏହା ପରଠାରୁ ବେଣୁ ପର ପିଣ୍ଡାରେ ଦିନ କାଟୁଛନ୍ତି। ଗାଁର ଆଉ ଜଣେ ଅସହାୟ ମହିଳା ହେଉଛନ୍ତି ଅନୁପମା ଗିରି। ଘର ନଥିବାରୁ ପଲିଥିନ ତଳେ କଟୁଛି ଅନୁପମାଙ୍କ ଜୀବନ। ଘର ବି ଭାଙ୍ଗି ଯାଇଛି, ଆଉ ଯାହାକୁ ଡାକିଥିଲେ ବି ଝରି ଫରି ଟାଙ୍ଗିଥିବେ, ସେମାନେ ବି ଆସିପାରିଲେନି। ଆଉ ସରପଞ୍ଚକୁ, ୱାର୍ଡ଼ ନମ୍ବରକୁ, ୱାର୍ଡ଼ ନମ୍ବର ନା ସରପଞ୍ଚ ଶୁଣିଲେନି, କେହି ନାହାନ୍ତି। ଆମର ବିଧବା ଲୋକ, ବିଧବା ଲୋକ, ଘର ଟିକେ ଦିଅନ୍ତୁ। ଆଉ ଘର ନହେଲେ ଆମକୁ କେମିତି ରହିବି? ମୁଁ ତ ଲୋକ ଘରେ ଯାଇକି ଶୋଉଛୁ ନା। ଫନି ପାଖରୁ ତ ଘର ଭାଙ୍ଗି ଯାଇଛି, ଘର ଭାଙ୍ଗିଲା ପରେ ବି ଆମେ ଘର ପାଇପାରିଲୁନି, ସେଥିପାଇଁ ସରପଞ୍ଚକୁ ଜଣାଇଲୁ। ସରପଞ୍ଚ ଜଣାଇଲା ପରେ ବି କିଛି ହେଲାନି। ତାପରେ କଲେକ୍ଟର ପାଖକୁ ଗଲି, କଲେକ୍ଟର ବି ସେମିତି ଗୋଟେ ଚିଠା ଦେଲେ, ଚିଠା ବିଡ଼ିଓକୁ ଦେଖା କରିବେ ବୋଲି କହିଲେ। ହେଲେ ବି ଯାଇକି ବିଡ଼ିଓକୁ ଦେଖା କଲି, ଦେଖା କଲା ପରେ ବି ଘର ଦ୍ୱାର କିଛି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ମୋର ଘର ବି ନାହିଁ, ଭତ୍ତା ବି ନାହିଁ, ଏପର୍ଯ୍ୟନ୍ତ 70 ବର୍ଷ ହେଲାନି। ମୋର ପକେଇ ପକେଇ ତ ଆଜ୍ଞା ଥକି ଗଲିନି, ଆଉ ଫର୍ମ ପକଉଛି ବ୍ଲକ ଧାଇଁଛି, କି କରିବା। କଲେକ୍ଟର ଆଇଥିଲେ, 2 ଥର ଯାଇଥିଲି, ଏପର୍ଯ୍ୟନ୍ତ ଭତ୍ତା ବି ନାହିଁ କି ମୋର ଘର ବି ନାହିଁ। ଖଟି ନଟି ପାରୁଥିଲି ବୋଲି ଆଜ୍ଞା ମୁଁ ଚଳୁଥିଲି, ଏଇନା ତ ଖଟି ନଟି ପାରିବିନି, ଆଉ ଅବସ୍ଥା ଖରାପ ହେଲାନି। ପକ୍କା ଘର ପ୍ରହେଳିକା, କାହାକୁ ମିଳୁଛି ଘର, କିଏ ହିତାଧିକାରୀ? ଉପାନ୍ତ ଅଞ୍ଚଳରେ ରହୁଥିବା ଏହି ହିତାଧିକାରୀ ଯୋଜନାରୁ ବଞ୍ଚିତ। ଭଞ୍ଜବାଟି ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଗ୍ରାଉଣ୍ଡରେ ବାସ୍ତବ ଚିତ୍ର କିଭଳି। ଅନ୍ୟପଟେ ଏମାନଙ୍କୁ ଆବାସ ଯୋଗାଇବା ପାଇଁ ବିଡିଓଙ୍କୁ କୁହାଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। 2011 ଜନଗଣନାକୁ ବେସ୍ କରିକି ଏଇ SSC ଲିଷ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ ଯେ ବଞ୍ଜମାଟି ଗାଁର ପ୍ରାୟ 100% ଲୋକଙ୍କର, 90% ପାଖାପାଖି ଲୋକଙ୍କର ନାମ ଲିଷ୍ଟ, ମାନେ ସେପାରେଟ୍ ହାଉସ୍ ହୋଲ୍ଡ ନାହିଁ, ଯାହାଫଳରେ ତାଙ୍କର ନାମ ଲିଷ୍ଟ ନଥିବାରୁ ଦିଆଯାଇପାରୁନାହିଁ। ସେ ବାବଦରେ ଆମେ ବାରମ୍ବାର ଅବଗତ କରାଇଛୁ, ମିଟିଂରେ ବି, ପଞ୍ଚାୟତ ସମିତି ମିଟିଂରେ ବି ବିଡ଼ିଓଙ୍କୁ ଅବଗତ କରିଛୁ, କିନ୍ତୁ ସେଗୁଡ଼ାକ ବାବଦରେ ବିଡ଼ିଓ ସାର୍ ଷ୍ଟେପ୍ ନେବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ ସେ ବାବଦରେ ନେଇନାହାନ୍ତି। ଭଞ୍ଜବାଟି ଗାଁରେ ଯୋଜନା ଅପହଞ୍ଚ, ଗାଁର ଏହି ଘରଗୁଡ଼ିକୁ ଦେଖିଲେ ବିକାଶ ସ୍ପଷ୍ଟ ବାରି ହୋଇପଡ଼େ। ଗାଁର ଏହି 3 ଜଣ ନୁହନ୍ତି, ଏଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।